ରାତି ଗୋଟେରୁ ପାଞ୍ଚଟା ଭିତରେ ଥାନାରେ ପୀଡ଼ିତା ଯୋଉ କଥାବାର୍ତ୍ତା କରୁଥିଲେ ଜଣେ ବ୍ରେଫ୍ ଗାର୍ଲ କହିଲେ ଭୁଲ ହବନି ଯଦି ଆଉ କିଏ ହେଇଥାନ୍ତା ତେବେ ତାଙ୍କୁ କିଛି ଆୱାର୍ଡ ବି ଦିଆଯାଆନ୍ତା ତାଙ୍କର ଫଟୋ ବା ଭିଡିଓ ବାହାରକୁ କେମିତି ଆସିଲା ସୋସିଆଲ ଗଣମାଧ୍ୟମକୁ ଯଦି ସରକାରୀ ପ୍ରାୟୋଜିତ ନ ହେଇଥିବ

ଏବଂ ସେ କଣ ଖାଉଥିଲେ କେମିତି ବସିଥିଲେ କେମିତି ଚାଲୁଥିଲେ କେମିତି କହୁଥିଲେ କେମିତି ଡ୍ରେସ୍ ପିନ୍ଧିଛନ୍ତି ଏସବୁ କଥା ପ୍ରଚାର ପ୍ରସାର କରିବା ପାଇଁ ସରକାରୀ ସାହାଯ୍ୟ ବିନା ଏ କଥା ସମ୍ଭବ ନୁହେଁ ଏବଂ ଆଜି ପ୍ରଗତିବାଦୀରେ ଗୋଟେ ନ୍ୟୁଜ ଆସିଛି କ୍ରିଷ୍ଣା ମହାନ୍ତି ସେ ମଧ୍ୟ ଏହାକୁ ବହୁତ ଜୋରରେ ନିନ୍ଦା କରିଛନ୍ତି ସ୍ଵାଧୀନତା ସଂଗ୍ରାମୀ ଏବଂ ଆହୁରି ଖବର ଆସୁଛି ଆଜି ସମସ୍ତ ଗଣମାଧ୍ୟମ ସମସ୍ତେ ତୀବ୍ର ଭାବରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବିଭିନ୍ନ ଜାଗାରେ ଆନ୍ଦୋଳନ ମୁଣ୍ଡ ଟେକିଛି ସେତିକିବେଳେ ଜଣେ ମହିଳା ସାହସ ସହିତ ଯେତେବେଳେ ଦୁର୍ବୃତ୍ତ ମାନଙ୍କୁ ସାମ୍ନା କରୁଛନ୍ତି ତାଙ୍କର ସାହସିକତାକୁ ସାବାସୀ ଦେବା ପରିବର୍ତ୍ତେ ତାଙ୍କୁ ଭିନ୍ନ ଭାବରେ ଚିତ୍ରଣ କରିବାର ଯୋଉ ପ୍ରୟାସ ଇଏ କଣ ସୁଭଦ୍ରାଙ୍କ ପ୍ରତି ମାମାନଙ୍କ ପ୍ରତି ଯେତେବେଳେ ସୁଭଦ୍ରା କଥା ଆମେ କହୁଛୁ ଏବଂ ମା ମାନଙ୍କୁ ସଶକ୍ତ କରିବାର କଥା କହୁଛୁ ସେତେବେଳେ ତାଙ୍କ ପ୍ରତି ଏହା ଗୋଟେ ଅପମାନ ନୁହେଁ କି ଏ କଥାର ଉତ୍ତର ଦେଇପାରିବେ କି ସରକାରୀ ଦଳ ତେଣୁ ତାଙ୍କୁ ଆମେ କହିବାର କଥା ଦାବି କରିବାର କଥା ଯେ ଦୃଢରୁ କାର୍ଯ୍ୟାନୁଷ୍ଠାନ ତୁରନ୍ତ ଗ୍ରହଣ କରନ୍ତୁ ଯୋଉ କଥା ସେମାନେ ଘୋଷଣା କରୁଛନ୍ତି ଯେ ଆମେ ଆକ୍ସନ ନବୁ ଆକ୍ସନ ନଉଛୁ ଆକ୍ସନ ନବୁ ଏଥିରେ କିଛି ହବନି କାହିଁକି ଆକ୍ସନ ନେଲେ କିଛି ହବନି ଯେତେବେଳେ ରାଜ୍ୟପାଳଙ୍କର ପୁଅ ଘଟଣା ଘଟେଇଲା ଯେତେବେଳେ ସରକାର ତାଙ୍କର କହିଲେ ମାନ୍ୟବର ମନ୍ତ୍ରୀ ଯେ ଜିଲ୍ଲାପାଳଙ୍କୁ ଆମେ ତଦନ୍ତ ଦାୟିତ୍ୱ ଦେଇଛୁ ପନ୍ଦର ଦିନ ଭିତରେ ରିପୋର୍ଟ ଆସିବ କିନ୍ତୁ ପନ୍ଦର ଦିନ ଯେ ଅନେକ ପନ୍ଦର ଦିନ ଗଲାଣି ରିପୋର୍ଟ ଆସୁନି ସେଇଭଳି ଏ ଘଟଣାକୁ ଚାପି ଦେବାର ଅପପ୍ରୟାସ କରାଯାଉଛି ନା ତେଣୁ ଯେତେବେଳେ ଜନସାଧାରଣଙ୍କ ଉଦ୍ବେଗ ଉଦ୍ବେଳନ ଏଥିରେ ପ୍ରବଳରୁ ପ୍ରବଳତର ହଉଛି ସେତେବେଳେ ବିଜୁ ଜନତା ଦଳ ଯେହେତୁ ଲୋକମାନଙ୍କ ବଳ ବୋଲି ଆମେ କହିଛୁ ଆମେ ଲୋକମାନଙ୍କର ସ୍ୱରକୁ ସାହିତ ଭାବରେ ଉଠିବା ପାଇଁ ଆଗାମୀ ଚବିଶ ତାରିଖ ମଙ୍ଗଳବାର ସକାଳ ଛଅଟାରୁ ଦିନ ଗୋଟେ ପର୍ଯ୍ୟନ୍ତ ହଡ଼ତାଳ କରିବୁ ଏବଂ ବହୁ ସଂଖ୍ୟାରେ ଜନସାଧାରଣ ଉତ୍ସାହିତ କରିଛନ୍ତି ପ୍ରେରଣା ଦେଇଛନ୍ତି ଏ କଥାର ସମୁଚିତ ନ୍ୟାୟ ପ୍ରଦାନ କଲା ନ ପର୍ଯ୍ୟନ୍ତ ଆପଣମାନେ ଆଗକୁ ଚାଲନ୍ତୁ ଆମେ ମଧ୍ୟ ଆପଣଙ୍କ ସାଥିରେ ଅଛୁ ଏଇଟା ଜନସାଧାରଣଙ୍କର ଅହେତୁକ ଦାବିକୁ ବିଜୁ ଜନତା ଦଳ ତାକୁ ତୋଳି ଧରିବାର ପ୍ରୟାସ କରିଛି ତେଣୁ ଆମେ ସମସ୍ତଙ୍କୁ ନିବେଦନ କରିବୁ ଏ ହଡ଼ତାଳକୁ ଆପଣମାନେ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରନ୍ତୁ ଏବଂ ତୀବ୍ର ପ୍ରତିକ୍ରିୟା କରନ୍ତୁ ତୀବ୍ର ପ୍ରତିବାଦ ରଖନ୍ତୁ ଯେ ଏ କଥାକୁ ବରଦାସ୍ତ କରାଯିବ ନାହିଁ ସରକାରଙ୍କର ଯଦି ସାମାନ୍ୟତମ ସହଦୟତା ଥିବ ସେମାନେ ତୁରନ୍ତ ବିହିତ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେଇ ପ୍ରମାଣ କରନ୍ତୁ ସେମାନେ ଠିକ ବୋଲି ନହେଲେ ଓଡ଼ିଶାର ଜନସାଧାରଣ ଆଗାମୀ ଦିନରେ ଆହୁରି ଭୟଙ୍କର ଆନ୍ଦୋଳନ କରି ଗଢି ତୋଳିବେ ଏକଥା ଆମେ ଚେତାବନୀ ଦେଉଛୁ ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ସେୟାର ଓ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ